ଓଭରଡୋଜ୍ ମେଡିସିନ ନେଉଛନ୍ତି କି? ଦେହ ପାଇଁ ଏହା ହାନିକାରକ ହୋଇପାରେ। ଆପଣଙ୍କର ଦେହ ଅସୁସ୍ଥ ହେଲେ ଯେତିକି ଦରକାର ସେତିକି ମେଡିସିନ ବ୍ୟବହାର କରନ୍ତୁ। ଅଯଥା ଓଭରଡୋଜ୍ ମେଡିସିନ ବ୍ୟବହାର କରନ୍ତୁନି, କାହିଁକି ନା ଅଧିକ ମେଡିସିନ ଖାଇଲେ ଲୋକଙ୍କର ବ୍ୟବହାର ବଦଳିଯାଏ, ବିଶେଷ କରି ମସ୍ତିଷ୍କ ଉପରେ ପ୍ରଭାବ ପଡ଼େ। ସାର୍, ଆପଣ ପରିଚୟ, ହସ୍ପିଟାଲରେ ଅଛନ୍ତି? ମୁଁ ଡକ୍ଟର ସୌମ୍ୟଦର୍ଶନ ନାୟକ, SDH ଉପଖଣ୍ଡ ଚିକିତ୍ସାଳୟ, ବାଲିଗୁଡ଼ାରେ ଅଛି। ସାର୍, ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଡକ୍ଟର ଗୋଟେ ପ୍ରେସକ୍ରିପସନ୍ କରୁଛି 7 ଦିନ ମଧ୍ୟରେ, ତ ଲୋକ ଅଧିକ ଡୋଜ୍ ଖାଉଛନ୍ତି ସାର୍। ତ ଏଇଟା ଶରୀର ପ୍ରତି କେତେ ହାନିକାରକ, କେତେ କ୍ଷତି କରିବ? ଆକ୍ଚୁଆଲି ଆମେ ଯେଉଁ ଲେଖୁଛୁ ଆଣ୍ଟିବାୟୋଟିକ୍ ଗୁଡ଼ା, ସେଗୁଡ଼ାକର ମାନେ ଆମେ ଦେଉଛୁ ଧର 5 ଦିନ ପାଇଁ କିମ୍ବା 10 ଦିନ ପାଇଁ କି 7 ଦିନ ପାଇଁ। ତ ସେଇଟା ସେତିକି ଡୋଜ୍ ଆମର ରହୁଛି ବଡି ପ୍ରତିକି ସେଫ୍। ତାଠୁ ଅଧିକା ଡୋଜ୍ ଦେଲେ ଏଇଟା ଦେହ ପ୍ରତି ବି କ୍ଷତିକାରକ ରହୁଛି ଆଉ ଅନ୍ୟ ସାଇଡ଼୍ ଇଫେକ୍ଟ ଗୁଡ଼ା ଅଛି ତା'ର। ତ ସେଥିପାଇଁ ଆମେ ସେତିକି ଲିମିଟେଡ଼ ଡୋଜ୍ ଭିତରେ ଦେଉଛୁ। ତାପରେ ଆମେ ମନା କରୁଛୁ ତାଠୁ ଅଧିକା ଖାଇବା ପାଇଁ। ତାପରେ ସେଟା ଯଦି ରୋଗ ଠିକ୍ ନହେଲା, ଆମେ ଅନ୍ୟ ଆଣ୍ଟିବାୟୋଟିକ୍ ଚେଞ୍ଜ କରୁଛୁ। କିନ୍ତୁ ଗୋଟେ ପର୍ଟିକୁଲାର ମେଡ଼ିସିନକୁ ଆମେ ଧର 5 ଦିନ କହୁଛୁ, ତାଠୁ ଅଧିକା ଖାଇଲେ ତାର ସବୁ ମେଡ଼ିସିନ ନୁହଁ, କିଛିଟା ମେଡ଼ିସିନ ଏମିତି ଅଛି ଯେଉଁଟାର ସାଇଡ଼୍ ଇଫେକ୍ଟ ରହୁଛି। ଯେମିତିକି ବଥା ପାଇଁ ଆମେ ଦେଉଛୁ ମେଡ଼ିସିନ ପେନ୍ କିଲର। ତ ପେନ୍ କିଲର ଗୁଡ଼ା ବେଶୀ ଖାଇଲେ ଆମର ପେଟରେ ଅଲସର ହୁଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରେ। ତ ସେଥିପାଇଁ ସେଗୁଡ଼ା ସବୁ ଲିମିଟେଡ଼ ଖାଇବା କଥା। ଯେତିକି ଦିନ ଆପଣଙ୍କୁ ପ୍ରେସକ୍ରାଇବ୍ କରାହେଉଛି, ତାଠୁ ଅଧିକ ଖାଆନ୍ତୁନି, ସେଇଟା ପରେ ଅସୁବିଧା ହେବ। ସାର୍, ଲୋକମାନେ ଯେଉଁ ନିଜ ଇଚ୍ଛାରେ ଯେଉଁ ଖାଉଛନ୍ତି ମେଡ଼ିସିନଟା, ତାର ଯେଉଁ କୁହାଯାଉଛି, ଆଖି ପ୍ରୋବ୍ଲେମ୍ କଥା କୁହାଯାଉଛି, ହାର୍ଟ ପ୍ରୋବ୍ଲେମ୍ କଥା କୁହାଯାଉଛି ସାର୍, ଏ ବାବଦରେ ସାର୍ କ'ଣ ସଚେତନତା କ'ଣ? ଆକ୍ଚୁଆଲି ଆପଣ ଭଲ କଥାଟେ ପଚାରିଲେ। ଆପଣ ଯେକୌଣସି ଛୋଟ ମୋଟ ରୋଗ ହେଲେ ଆମର କ'ଣ ରହୁଛି କି ହେ ମେଡ଼ିକାଲ କିଏ ଯିବ, ଭିଡ଼ ହେଉଛି, ଇଏ ହେଉଛି, ଆମେ ମେଡ଼ିସିନ ଦୋକାନୀ କିମ୍ବା ଏଠୁ ସେଠୁ ପଚାରିକି ଖାଇ ଦେଉଛେ। କିନ୍ତୁ ଏଇଟାର ବହୁତ ଅସୁବିଧା କ'ଣ କି ଆମେ ଯେତିକି ଦରକାର ଆମେ ସେତିକି ଡୋଜ୍ ସେମାନେ ଦେଉନାହାନ୍ତି। ଧର ଆଣ୍ଟିବାୟୋଟିକ୍ 5 ଦିନ ଖାଇବା କଥା, ସେମାନେ ଦୁଇଟା ତିନିଟା ମେଡ଼ିସିନ ଦେଇ ଦେଉଛନ୍ତି। ଆଉ ଦ୍ୱାରା ପରେ ଆମ ପ୍ରତି ମାନେ ରେଜିଷ୍ଟାନ୍ସ ଆସିଯିବ ଆଣ୍ଟିବାୟୋଟିକ୍ ଗୁଡ଼ାର, ଯେଉଁଟାକି ଫ୍ୟୁଚର୍ ପାଇଁ ଅସୁବିଧା। ଆଉ ପ୍ଲସ୍ ମେଡ଼ିସିନ ସେମାନେ ଡୋଜ୍ ଫୋଜ୍ ଜାଣନ୍ତିନି, ଛୋଟ ପିଲାଙ୍କ ପାଇଁ କେତେ ଡୋଜ୍, ତାଙ୍କ ଛୋଟ ପିଲାମାନଙ୍କର ଓଜନ ଅନୁପାତରେ ଦିଆଯାଏ। ତ ସେଇଟା ଆମେ କହିବୁ କି ଆପଣ ଡାକ୍ତରଙ୍କୁ ପରାମର୍ଶ କରିକି ହିଁ ମେଡ଼ିସିନ ନିଅନ୍ତୁ। ଯଦି ବାର୍ଦ୍ଧକ୍ୟ ଅଛନ୍ତି, ସେମାନଙ୍କୁ ମେଡିସିନ ସଙ୍ଗେ ସଙ୍ଗେ ନିଜ ପରିବାର ସହ ସମୟ କାଟିବାକୁ ଦିଅନ୍ତୁ। ମନ ଖୁସି ରହିବ, ଦେହ ବି ଭଲ ରହିବ। ପ୍ରକୃତି ଏବଂ ସୁନ୍ଦର ପରିବେଶ ସହ ସାମିଲ କରାନ୍ତୁ, ତାଙ୍କ ସହିତ ସମୟ ବିତାନ୍ତୁ। ମେଡିସିନ ଖାଇବା ସୁସ୍ଥ ହେବା ପାଇଁ ଯେତିକି ଜରୁରୀ, ପ୍ରକୃତି ଏବଂ ସୁନ୍ଦର ପରିବେଶ, ଆତ୍ମୀୟ ସ୍ୱଜନଙ୍କ ସହ ସୁସମ୍ପର୍କ ରଖିବା ସେତିକି ଜରୁରୀ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।